ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଜଗତଜନନୀ ମା ସାରାଙ୍କର ଆଜି ହେଉଛି ବଡ଼ ଦିନ ଏହାକୁ ନେଇକରି ସ୍କୁଲ ପଲ୍ଲୀରେ ଗୋଟେ ଉତ୍ସବ ମୁଖ ରହିଛି ତା ସହିତ ମାଙ୍କ ଭିତରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଆଜି ମାଙ୍କୁ ଟିକେ ଦର୍ଶନ କରିବେ ଏବଂ ଯଦି ପ୍ରଥମ ଦିନରେ ଓଡ଼ିଆ ନବବର୍ଷ ପ୍ରଥମ ଦିନରେ ମାଙ୍କର ଶୁଭାଶୀର୍ବାଦ କାମନା କରିବେ ଏହାକୁ ନେଇକରି ଯେତେବେଳେ ଏ ପୀଠରେ ଆଜି 184 ଧାରା ଜାରି କରାଯାଇଛି ଭକ୍ତ କାଁ କାଁ ବାଛନ୍ତି ଭକ୍ତମାନଙ୍କର ଯଦି ଦେଖା ନାହିଁ ପ୍ରଶାସନ ତରଫରୁ ଗତକାଲିଠାରୁ 184 ଧାରା ଜାରି କରାଯାଇଛି ଆମ ପାଖରେ ରହିଛନ୍ତି ଶାରା ମନ୍ଦିର ସେବାୟତ ରହିଛନ୍ତି କିଭଳି ଭାବରେ ଯେ 184 ଧାରା ଜାରି କରାଯାଇଛି ବିଗତ ବର୍ଷ ମଧ୍ୟ ସେ ପହଣରେ 184 ଜାରି କରାଯାଇଥିଲା ଆଜି ମଧ୍ୟ 184 କିଭଳି ଭାବରେ ଭକ୍ତଙ୍କ ସମାଗମ ରହିଛି ଏବଂ ନୀତିକାନ୍ତି କିଭଳି ରହିଛି କ'ଣ କହିବେ ଆପଣ ନୀତିକାନ୍ତି ମାଆଙ୍କର ଯେଉଁ ଚାଲିବା ମଧ୍ୟ ଚାଲିଛି ବର୍ତ୍ତମାନ ଯେଉଁ କରୋନା କଟକଣା ଚାଲିଛି ଯେଉଁ କରୋନା ହୁଁ ବଢ଼ିଛି ତେଣୁକରି ଆଜି ହେଉଛି ପଣା ସଂକ୍ରାନ୍ତି ପଣା ସଂକ୍ରାନ୍ତି ନୂଆବର୍ଷ ହୋଇ ହଜାର ହଜାର ଲୋକ ଏଠି ହୁଅନ୍ତି କ'ଣ ହୁଅନ୍ତି ନା ମାଆଙ୍କର ନୂଆବର୍ଷ ଦର୍ଶନ ଏବଂ ଝାମୁ ଦର୍ଶନ ଦୁଇଟା ଯାକ ଆଜି ଦର୍ଶନ କରନ୍ତି ତେଣୁକରି ସେହି ଦୃଷ୍ଟିରେ ପ୍ରଶାସନ ଆସନ୍ତାକାଲିଠାରୁ 144 ଧାରା କରାଯାଇଛି ଆଜି ବର୍ତ୍ତମାନ ଭକ୍ତ ଏଠି କେହି ଆସିନାହାନ୍ତି ସମସ୍ତଙ୍କୁ କୁହାଯାଇଛି ନ୍ୟୁଜ୍ ମାଧ୍ୟମରେ ଯେ ଆଜି କେହି ଭକ୍ତ ଆସନ୍ତୁ ନାହିଁ ଘରେ ବସିକିନି ମାଆଙ୍କୁ ଡାକି ପ୍ରାର୍ଥନା କରନ୍ତୁ ମାଆଙ୍କର ନୀତିକାନ୍ତି ସକାଳ ଦନ୍ତ ମାର୍ଜଣା 5 ବେଳେ କୋଡ଼ ଖୋଲା କରାଗଲା 7 ବେଳେ ମାର୍ଜଣା କରାଗଲା ବର୍ତ୍ତମାନ ମାଆଙ୍କର ବର୍ତ୍ତମାନ ପାର୍ବଣ ପୂଜା ଚାଲିଛି ମହାପାର୍ବଣ ପୂଜା ପାର୍ବଣ ପୂଜା ଚାଲିଲା ପରେ ମାଆଙ୍କର ପୂଜା ବସିବ ପୂଜା ଉଠି ସାରିଲା ପରେ ମାଆ ଝାମୁକୁ ଯିବେ ଝାମୁ ଯାତ୍ରା ଯେମିତି ହେବା କଥା ହେବ 10 ଘଣ୍ଟା ସହିତ ଝାମୁ ଯାତ୍ରା ମାଆଙ୍କର ଯେମିତି ହେବା କଥା ହେବ ସେଇଟା ହେଉଛି ବଡ଼ କଥା ଆର ବର୍ଷ ଝାମୁ ବନ୍ଦ ହେଇଥିଲା ଝାମୁ ଯାତ୍ରା କିଭଳି ହେବା କଥା କିଭଳି ରୀତିନୀତି ମାଆଙ୍କର ପୂଜାର୍ଚ୍ଚନା ମଧ୍ୟ ରୀତିନୀତି ସକାଳ 5 ଚାଲିଛି କିଭଳି ଭାବରେ ଏଇ ଯେଉଁ ଝାମୁ ଯାତ୍ରା କରାଯାଏ ଏଇ ଯେଉଁ ସେବାୟତମାନେ ମାଆଙ୍କର ଯେଉଁ ତାର ଅନ୍ତିମ ପର୍ଯ୍ୟାୟ କିଭଳି ଭାବରେ ପୁରୁଣା ସ୍ଥାନକୁ ସେଠି ଧାମଯାତ୍ରା ହୁଏ ନିଆଁରେ ଅଗ୍ନିରେ ବିସର୍ଜନ କିଭଳି ଆଜିର ଧାମଯାତ୍ରା କିଭଳି ଭାବରେ କରାଯିବ ବିନା ଭକ୍ତରେ କରାଯିବ ହ୍ୟାଲୋ ମହାଦେବ କଲେକ୍ଟର କହିଛନ୍ତି ଯେ ବିନା ଭକ୍ତରେ ଧାମଯାତ୍ରା ହ୍ୟାଲୋ ଆମ ପାଖରେ ଆଉ ଗୋଟେ ମାଆଙ୍କର ବହୁତ ବର୍ଷ ସେ ମନ ଦୁଃଖ ପଣା ସଂକ୍ରାନ୍ତି ଯେହେତୁ ଆସିପାରିଲେନି ମାଆଙ୍କ ଭିଡ଼ିଓ ତୁମେ ଆଜି ଦର୍ଶନ କରିବା କଥା ବହୁତ ମନ ଦୁଃଖ ଯେହେତୁ ଆସିଛନ୍ତି ଫେରିକି ଯାଇଛନ୍ତି ମାଆଙ୍କ କତିରୁ ଆଉ ମାଆଙ୍କ କାର୍ଯ୍ୟକ୍ରମ ସେ ଚାଲୁ ନୀତିଗତି ଚାଲୁ ଆମେ ଚାହୁଁଛୁ ସମସ୍ତ ଭକ୍ତମାନେ ପଛରେ ଆସିକି ଦର୍ଶନ କରିପାରିବେ ଆଜି ନୂଆ ସେ ପ୍ରକାର ସେଥିପାଇଁ କିଭଳି ଭାବରେ ଏଇ ଯେଉଁ ମାଆଙ୍କର ଯେଉଁ ଜାଗ୍ରତ ହେଉନାହିଁ ଆଜି ନିଶ୍ଚିତ ହଜାର ହଜାର ଶ୍ରଦ୍ଧାଳୁ ଟିକେ ଭିଡ଼ ଜମିଛେ ପୁରା ଆଜି ପବିତ୍ର ଶାରା ମନ୍ଦିର ନୁହେଁ ତା ସହିତ ରହିଛି ଗୋରେଖନାଥ ପୀଠ ରହିଛି ଏବଂ ବିଭିନ୍ନ ମନ୍ଦିର ମଧ୍ୟ ରହିଛି ଶାରା ପୀଠରେ ରହିଛୁ କିଭଳି ଭାବରେ ଏହା ରହିଛି ଶାରା ଚରଣ ଭକ୍ତମାନେ ଦୂରରେ ଦର୍ଶନ କରୁଛନ୍ତି ଆମେ ଭକ୍ତଙ୍କ ପ୍ରତିଜ୍ଞା ନେବା ଆଜି ଯେତେବେଳେ ଆସିଛନ୍ତି ପ୍ରତ୍ୟେକ ବର୍ଷ ସେମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ ଆଜି ଯେତେବେଳେ ଏଇ ଯେଉଁ ପବିତ୍ର ଦିନରେ 144 ଜାରି କରାଯାଇଛି ବ୍ୟାରିକେଡ୍ ଲଗାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିନ୍ତୁ ଆଜି ଶ୍ରଦ୍ଧାଳୁମାନେ ଏଠି ଦର୍ଶନ କରିପାରନ୍ତି ଆମ ପାଖରେ ଆସିଲି ବା କେଉଁଠୁ ଆସିଲି ଏବଂ ଆଜି ଯେତେବେଳେ 144 ଜାରି କରାଯାଇଛି କିଭଳି ଦର୍ଶନ କରିଛନ୍ତି ପ୍ରତି ବର୍ଷ ଆସନ୍ତୁ ଭକ୍ତଙ୍କର ମନ ଦୁଃଖ ହେଇଛି କିଭଳି ଭାବରେ ଆଜି ମାଆଙ୍କୁ ପବିତ୍ର ଦିନ ଦର୍ଶନ କରିଛନ୍ତି କେଉଁଠୁ ଆସିବେ କୋଭିଡ୍ କଟକଣାକୁ ନେଇ ତ କଟକଣା ଜାରି କରିଛନ୍ତି ପ୍ରଶାସନ ଏହାକୁ ନେଇକି କ'ଣ କହିବେ ଯାହାକି ଏବେ ଶ୍ରଦ୍ଧାଳୁମାନେ କହୁଥିଲେ ଜାଣିପାରୁ ଜଣାଉଛନ୍ତି ଏବଂ କିଭଳି ଭାବରେ ଏଇ ଯେଉଁ କଟକଣା ଲାଗି ରହିଛି ଏହି କଟକଣାକୁ ନେଇକରି ପ୍ରଶାସନ ତରଫରୁ ଯେତେ କଟକଣା ଲାଗି ରହିଛି ଏବଂ ମନ୍ଦିର ପ୍ରଶାସନ ବ୍ୟାପକ ପୋଲିସ ପ୍ରଶାସନ ତାଙ୍କ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କୌଣସି ଭକ୍ତିକୁ ମନ୍ଦିର ପାଖକୁ ଛଡ଼ାଯାଉ ନାହିଁ ଏବଂ ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା କରାଯାଇଛି କିନ୍ତୁ ପ୍ରତ୍ୟେକ ବର୍ଷ ଗତକାଲି ଯେତେବେଳେ 144 ଜାରି କରାଯାଇଥିଲା ସମସ୍ତଙ୍କ ମନ ଭିତରେ ଆଶା ଥିଲା କି ଓଡ଼ିଆ ନବବର୍ଷରେ ଏବଂ ମାଆଙ୍କୁ ଟିକେ ଦର୍ଶନ କରିବେ କିନ୍ତୁ ମନ୍ଦିର ପରିସର ଯେଉଁ ବାହାର ବେଢ଼ା ରହିଛି ଏବଂ ବାହାର ମନ୍ଦିର ଚାରିପଟ ହଜାର ହଜାର ଶ୍ରଦ୍ଧାଳୁଙ୍କର ଯେଉଁଠି ଭିଡ଼ ଜମିଛି ଆଜି ପ୍ରଶାସନ ତରଫରୁ ରୋକ ଲଗାଯାଇଛି ଏବଂ କୌଣସି ଶ୍ରଦ୍ଧାଳୁମାନେ ମାଆଙ୍କ ଦର୍ଶନ କରିପାରିବେ ନାହିଁ ସେଥିପାଇଁ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରି ଜଗତସିଂହପୁର ତାଳମନ୍ଦିର କୋଚ୍ ମାନସ କାନଙ୍କ ଜୟ ଅର୍ଥ ସିଂହ।